ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଆସିଯାଇଛି ଚେତକ ସୋରୁମ୍, ଯେଉଁଟାକି ଆପଣ ନିୟର ବାଇ ଅମୃତ ଗଙ୍ଗା, ରାଉରକେଲାର। ତା ସାମ୍ନାରେ ଆପଣ ଦେଖିପାରୁଥିବେ ଡିସିବି ବ୍ୟାଙ୍କ ଅଛି, ପିପଲାନି। ଏଇ ଲୋକେସନରେ ବି ଆପଣ ଆସିପାରିବେ। ଏ ଦେଖୁଛନ୍ତି, ଚେତକ ସୋରୁମ୍ ଭିତରେ କେତେ ସାରା ଗାଡ଼ି ଅଛି, ବହୁତ ସାରା ଗାଡ଼ି। ବହୁତ ସାରା ମତଲବ ତିନିଟା ମାନେ ଆମର ଅଛି ଡିସପ୍ଲେ ପାଇଁ। ଚାଲନ୍ତୁ, ଭିତରକୁ ଯିବା। ଦେଖୁଥିବେ, ଲୁକିଂ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଉଛି ଆପଣଙ୍କୁ। ଏଇ କଲର୍ଟା ପର୍ଲ ହ୍ୱାଇଟ୍। ଆପଣ ମାନେ ଦେଖିପାରୁଥିବେ, ପର୍ଲ ହ୍ୱାଇଟ୍ରେ ଆପଣଙ୍କୁ କେତେ ସୁନ୍ଦର ଲୁକ୍ ରହୁଛି ଏଇ ଗାଡ଼ିର। ଆର ଏକ୍ସପାନ୍ସନ୍ ଆଉ ତାର ଯେଉଁ ଫିଚର୍ ସବୁ ମୁଁ ଆପଣଙ୍କୁ କହିବି କିଛି ଡିଟେଲ୍ସରେ। ଯେମିତିକି ତା ଷ୍ଟାର୍ଟିଂ, ଯେମିତି ଆପଣ ଦେଖୁଛନ୍ତି, ଷ୍ଟାର୍ଟ କରିବା ପାଇଁ ଗାଡ଼ିର ବଟନ୍ ସିଷ୍ଟମ୍ ଅଛି, କିପ୍ୟାଡ଼ ବଟନ୍ ସିଷ୍ଟମ୍ ଅଛି। ଦେଖନ୍ତୁ, ଆକୁ ଜଷ୍ଟ ସିଙ୍ଗଲ୍ ଟଚ୍ରେ ଆପଣ ଷ୍ଟାର୍ଟ କରିପାରିବେ। ଏ ଦେଖନ୍ତୁ, ପୁରା କଲର୍ ଡିସପ୍ଲେରେ ଆପଣ ଦେଖିପାରୁଥିବେ, କଲର୍ ଡିସପ୍ଲେ। ଏଇ ଗାଡ଼ିର ମଡ଼େଲ୍ ହେଉଛି, ମଡ଼େଲ୍ ଦୁଇଟା ମଡ଼େଲ୍ ଆସିଥିଲା। ଗୋଟେ ହେଉଛି ପ୍ରିମିୟମ୍ ଆଉ ଗୋଟେ ଅର୍ବାନ୍, ଯେଉଁଟାକି ଅର୍ବାନ୍ ଏବେ ଚାଲିଛି ମାର୍କେଟରେ। ଅର୍ବାନ୍ ମଡ଼େଲ୍ର ଅର୍ବାନ୍ 2443, ଠିକ୍ ଅଛି। ତ ଆ ଦେହରେ ଆପଣଙ୍କୁ କଲର୍ ଡିସପ୍ଲେ ସହିତ ଆଉ ବହୁତ ସାରା କିଛି ଫିଚର୍ସ ଅଛି, ଯେଉଁ ଫିଚର୍ ଆପଣମାନଙ୍କୁ ମାର୍କେଟରେ ଦରକାର। ଅଦର ଭେହିକିଲ୍ ହିସାବରେ, ଅଦର ଯେଉଁ ଇ ଭେହିକିଲ୍ ହିସାବରେ ଏଇ ଯେଉଁ ଗାଡ଼ି ଅଛି, ଏଇ ଗାଡ଼ିଟା ଆପଣଙ୍କୁ ଭଲ ଲାଗିବ, ଯେଉଁଟାକି ରାଉରକେଲା ସହରରେ ଆପଣଙ୍କୁ ଏବେ ମିଳୁଛି। ଆପଣ ଦେଖୁଥିବେ, କଟକ, ଭୁବନେଶ୍ୱର, ବାକି ସାରା ସହର ଓଡ଼ିଶାର ସେ ଜାଗାରେ ମିଳୁଥିଲା। ଏବେ ରାଉରକେଲାରେ ମଧ୍ୟ ଆପଣ ଏଇ ଗାଡ଼ି ପାଇପାରିବେ। ତ ଦେଖନ୍ତୁ, ଏଇଠି ଯେଉଁ ମାନେ ବଟନ୍ ସବୁ ଦେଖାଉଛି, ଏଥିରେ ଦେଖନ୍ତୁ ଏଲ୍ଇଡି ଲାଇଟ୍ସ ଅଛି, ଯେଉଁଟାକି ରାତିରେ ଆପଣ ଚଲେଇଲା ବେଳେ କୌଣସି ପ୍ରୋବ୍ଲେମ୍ ହେବନି ଆପଣ ଦେଖିବାରେ। ଏଠି ଯେମିତି ଡ୍ରାଇଭିଂ ମୋଡ଼୍, ରିଭର୍ସ ମୋଡ଼୍, ଆଉ ଏଇଟା ହେଉଛି ମୋଡ଼୍ ଯେଉଁ ଚେଞ୍ଜ କରିବାର ମୋଡ଼୍। ଆଉ ଏଇଠି ଅଛି ଆପଣଙ୍କର ବୁଟ୍ ଖୋଲିବା, ଫ୍ରଣ୍ଟ ବୁଟ୍ ସ୍ପେସ୍ ହେଲା। ପୁଣି ବେକ୍ ଆପଣଙ୍କର ଏଇ ଗାଡ଼ିର ବୁଟ୍ ରହିଲା, ସେଇଟା ବି ଆପଣ ଇଏ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଆପଣ ଫ୍ରଣ୍ଟ ବୁଟ୍ କେମିତି ଖୋଲୁଛି। ଫ୍ରଣ୍ଟ ବୁଟ୍ ଖୋଲିଲା, ଏଇଟା ସିଙ୍ଗଲ୍ ଟଚ୍ କଲେ, ସିଙ୍ଗଲ୍ ଗୋଟେ ଛୋଟ ପ୍ରେସ୍ କରିବେ ଆପଣ, ଫ୍ରଣ୍ଟ ବୁଟ୍ ଖୋଲିବ। ଏଇଥିରେ ଆପଣ ଦେଖୁଛନ୍ତି, ଏଇଠି ୟୁଏସବି ଚାର୍ଜିଂ ସିଷ୍ଟମ୍ ଅଛି। ୟୁଏସବି ଚାର୍ଜିଂ ଆପଣ କରିପାରିବେ। ମୋବାଇଲ ବଗେରା ଆପଣ ଏଇଠି ରଖିପାରିବେ। ସାଇଡ଼୍ରେ ଗୋଟେ ବେଲ୍ଟ ଦେଇଛି ଆପଣଙ୍କୁ ଏଇଠି। ତାପରେ ଏଇଠି ଆପଣଙ୍କୁ ଅଛି, ଏଇଟା କ'ଣ, ଫାର୍ଷ୍ଟ ଏଡ଼୍ ମତଲବ ରଖିବା ପାଇଁ ଅଛି। ଏଇଟା ହେଉଛି ଆପଣଙ୍କୁ ଟୁଲ୍ କିଟ୍ ରହିଲା। ଏଇଠି କିଛି ସ୍ପେସ୍ ଦେଇ ଦେଉଛି ଆପଣଙ୍କୁ କାଫି ସାରା। ଗାଡ଼ିକୁ ଜଷ୍ଟ ସିଙ୍ଗଲ୍ ଟଚ୍ରେ ଆପଣ ବନ୍ଦ କରିପାରିବେ। ଦେନ୍ ତାପରେ ଆସିବା ଆମର ଏଇଟା ଦେଖୁଛନ୍ତି, ଏଇଠି ଆପଣ କିଛି ହୁକ୍ ରଖିପାରିବେ, ମତଲବ କିଛି ମତଲବ ପରିବା ପତ୍ର ଯାହା ହେଲେ ବି ଆପଣ 3 କେଜି ଭିତରେ ଆପଣ ରଖିପାରିବେ। ଏଇଠି ଲେଖା ହେଇଛି 3 କେଜି, ଠିକ୍ ଅଛି। ତ 3 କେଜି ଭିତରେ ଆପଣ ରଖିପାରିବେ। ଦେନ୍ ଏଇଟା ଦେଖୁଛନ୍ତି, ଆର ଥ୍ରୋଟଲ୍ ବି କେତେ ସ୍ମୁଥ୍ ଦେଇଛି। ଥ୍ରୋଟଲ୍, ଏଇ ଯେଉଁ ଥ୍ରୋଟଲ୍ ଯେଉଁ ଅଛି ଆର, ଆପଣ ଦେଖୁଛନ୍ତି, ଗ୍ରିପ୍ର ପୁରା ରବର ଗ୍ରିପ୍ ରଖିଛି, ପୁରା ଏକ୍ସପାନ୍ସନ୍। ଏଇଟା ଦେଖୁଛନ୍ତି କି ତାର ଚାବିଟା। ଏଇ ଚାବିଟା ଆପଣ ବି ୟୁଜ୍ କରିପାରିବେ, କାରଣ ଯଦି ଭିଡ଼ ଭାଡ଼ରେ ଆପଣ ଯଦି ଗାଡ଼ିଟା ରଖିଛନ୍ତି, ଏଇଟାକୁ ଦବେଇଲେ ଆପଣ ହାତରେ ଲାଇଟ୍ ଜଳିବ, ଠିକ୍ ଅଛି। ଦେନ୍ ଚାବିର ବି ସିଷ୍ଟମ୍ ଆପଣଙ୍କୁ କହିଦେବି କିଛି ସମୟ ପରେ। ଗାଡ଼ି ଦେଖନ୍ତୁ, ଏଇଟା ଅନ୍ ଅଛି। ଗାଡ଼ି ସିଙ୍ଗଲ୍ ପ୍ରେସ୍ରେ ଅନ୍ ହେଲା। ଏଇଟାକୁ ଡବଲ୍ ପ୍ରେସ୍ କରିବି, ଗାଡ଼ି ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଆଉ ଯଦି ତାକୁ ଲଙ୍ଗ୍ ପ୍ରେସ୍ କରିବି, ହ୍ୟାଣ୍ଡେଲ୍ ଲକ୍ ହେଇଯିବ। ଦେଖନ୍ତୁ, ହ୍ୟାଣ୍ଡେଲ୍ ଲକ୍ ହେଇଗଲା ପୁରା, ଠିକ୍ ଅଛି। ଦେନ୍ ତାକୁ ମୁଁ ଆଉ ଥରେ ଖୋଲୁଛି, ବାକି ଜିନିଷ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଯେଉଁ ଲଙ୍ଗ୍ ପ୍ରେସ୍ କହିଥିଲି। ଲଙ୍ଗ୍ ପ୍ରେସ୍ କଲେ ପଛ ବୁଟ୍ ଖୋଲିବ। ଏଇଟା ବୁଟ୍ ଖୋଲିଗଲା। ବୁଟ୍ ଖୋଲିଲା ପରେ ଦେଖୁଛନ୍ତି, ସାଉଣ୍ଡ ଗୋଟେ ଶୁଣୁଛନ୍ତି, ଟୁ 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 ଆବାଜ ହେଉଛି। ସେଇଟା ହେବ କାରଣ ଏଇଟା ଆଉ ଗୋଟେ ଜିନିଷ, ମାନେ ବହୁତ ସାରା ଭେହିକିଲ୍ରେ ଆପଣ ଦେଖିଥିବେ, ଯେଉଁଟାକି ଏଇଟାକୁ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ପଡ଼ିଯାଉଥିଲା। ଏଇଟା କିନ୍ତୁ ସେଇ ସିଷ୍ଟମ୍ରେ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଲିଫ୍ଟ କରୁଛି। ଏ ଧୀରେ ଯେଉଁ ଲିଫ୍ଟ କରୁଛି ନା, ଏ ଧୀରେ ଲିଫ୍ଟଟା ହେଉଛି ଆପଣଙ୍କର ହାତରେ ଗୋଟେ ଏକ୍ସଟ୍ରା ମାନେ ଜିନିଷ ରଖାହେଇଛି। ଯେମିତିକି ଅଦର ଗାଡ଼ିରେ କ'ଣ ଆପଣ ଏମିତି ରଖିଥିବେ, ଆପଣଙ୍କ ହାତରେ କିମ୍ବା ଗୋଡ଼ରେ ପଡ଼ିଯାଇଥାଏ, ଠିକ୍ ଅଛି ନା? ଦେନ୍ ଏଇଟା ହେଉଛି ଗୋଟେ ଭଲ ଆଡ଼ଭାଣ୍ଟେଜ୍ ଆର। ଆଉ ଗୋଟେ ଜିନିଷ ଏଇଠି ଦେଖୁଛନ୍ତି, ଏଇଠି ଚାର୍ଜିଂ ସିଷ୍ଟମ୍, ଚାର୍ଜିଂ ପଏଣ୍ଟ ଦେଇଛି। ଆପଣ ଏଇଠି ଇନବିଲ୍ଟ ଚାର୍ଜିଂ କରିପାରିବେ। ଏଇଠି ଚାର୍ଜର୍ ଅଛି। ଆର ଚାର୍ଜର୍ ଚାର୍ଜରଟା ଦେଖେଇଦେବି ଆପଣଙ୍କୁ। ଏଇ ଡବା ଭିତରେ ଚାର୍ଜର ଅଛି। ବୁଟ୍ ସ୍ପେସ୍ ଆପଣଙ୍କୁ କାଫି ସାରା ଦେଇଛି। 18 ଲିଟର ପାଖାପାଖି ଆପଣ ଗୋଟେ ଛୋଟ ହେଲମେଟ୍ ଆପଣ ରଖିପାରିବେ। ଏଇଟା ଦେଖୁଛନ୍ତି ଆପଣ, ଫ୍ରଣ୍ଟରେ ଆପଣଙ୍କୁ ଆଗରୁ ଆସୁଥିଲା ତାର ଡିସ୍କ ବ୍ରେକ୍ ଆସୁଥିଲା। ଏଇଟା ଡିସ୍କ ନାହିଁ, ଏବେ ଡ୍ରମ୍ ବ୍ରେକ୍ ଆସୁଛି। ଡ୍ରମ୍ ବ୍ରେକ୍ରେ ଆପଣ ଦେଖୁଛନ୍ତି ଏଇଠି ବହୁତ ବଢ଼ିଆ ଆପଣ ସ୍ପ୍ରିଙ୍ଗ ସକର ଦେଖୁଛନ୍ତି ୟାର। ଆଉ ଏଇଟାକୁ ଦେଖୁଛନ୍ତି ଆପଣ, ଯେଉଁ ବ୍ୟାଟେରୀ ସ୍ପେସ୍ ହିସାବରେ ଆପଣଙ୍କୁ ଏଇ ମଝିରେ ବ୍ୟାଟେରୀ ଆପଣଙ୍କୁ ମିଳୁଛି। ତାପରେ ଏଇଠି ଆପଣଙ୍କୁ ଦେଖନ୍ତୁ ମଟର ଦେଇଛି। ମଟର ବହୁତ ବଢ଼ିଆ, ମାନେ ଫାଇବରରେ ଆପଣଙ୍କୁ ଏଇଠି କୋଟିଂ ଦେଇଛି ତାର। ଯେମିତି ଆପଣ ଗାଡ଼ିରେ ଦେଖୁଥାନ୍ତି, ଇଞ୍ଜିନ୍ର ଯେମିତି ରଖା ହେଇଛି, ପେଟ୍ରୋଲ ଗାଡ଼ିରେ ଇଞ୍ଜିନ୍ ପାଇଁ ଯେମିତି ଜାଗା, ସେମିତି ଏଇ ଜିନିଷଟା ରଖିଛି। ଏମ୍ଆର୍ଏଫ୍ର ଟାୟାର ମିଳୁଛି ଏଥିରେ ଆପଣଙ୍କୁ 90x90, 12 ଇଞ୍ଚର। ଓକେ, ଏଇଟା ହେଉଛି ଆପଣଙ୍କର ବ୍ୟାଟେରୀ ସ୍ପେସ୍ଟା ପଛ ଆଡ଼ର। ଓକେ, ଏଇଠି ଆପଣ ଦେଖୁଛନ୍ତି ଗୋଟେ ପ୍ରିମିୟମ୍ ରେଞ୍ଜର ଆପଣଙ୍କୁ ଗୋଟେ ଫୁଟରେଷ୍ଟ ମିଳୁଛି। ଏଇ ଫୁଟରେଷ୍ଟ ବହୁତ କମ୍ ଦେବାକୁ ଦେଖିବାକୁ ମିଳେ ଏଇ ଫୁଟରେଷ୍ଟଟା। ଦେନ୍ ଆପଣଙ୍କୁ ଦେଖନ୍ତୁ, ଫ୍ଲୋରିଂଟା ବି ବହୁତ ସୁନ୍ଦର କରିଛି ୟାର, ରବର ଫ୍ଲୋରିଂ। ଆଗ ଡିଆର୍ଏଲ୍ ଆପଣ ଦେଖୁଥିବେ, ଏଇଠି ପୁରା ଡିଆର୍ଏଲ୍ଟା ଜଳୁଛି। ଏଇଟା ତ ଆପଣଙ୍କୁ ସବୁବେଳେ ଜଳିବ, ଦିନରେ ବି ଜଳିବ, ରାତିରେ ବି ଜଳିବ। ଦେନ୍ ଲାଇଟିଂ ସିଷ୍ଟମ୍ ଆପଣ ଟିକେ ଦେଖିବେ ତା ଦେହରେ। ଫ୍ରଣ୍ଟ ଲାଇଟ୍ ଆପଣଙ୍କୁ ଟପ୍ ଆଉ ବଟମ୍ ଦୁଇଟା ଆପଣଙ୍କୁ ଜଳୁଛି। ଦେନ୍ ତାର ଇଣ୍ଡିକେଟର୍ ଆପଣ କହିବେ, ଦେଖନ୍ତୁ, ଇଣ୍ଡିକେଟର୍ ଗୋଟେ ଲେଫ୍ଟରେ ଲେଫ୍ଟ ରଖିଛି, ରାଇଟ୍ରେ ରାଇଟ୍ ରଖିଛି, ବୁଝିଲେ? ଦେନ୍ ଏଇ ହିସାବରେ ଆପଣ ଦେଖୁଥିବେ ଗାଡ଼ିର ଲୁକ୍ଟା ପୁରା ପଛଆଡ଼ୁ ପୁରା ଆପଣଙ୍କୁ ଲାଗିବନି ଯେ ଏଇଟା ଗୋଟେ ଇ ଭେହିକିଲ୍। ଆପଣଙ୍କୁ ଲାଗିବ, ହଁ, ଏଇଟା ପେଟ୍ରୋଲ ଗାଡ଼ି ଗୋଟେ ମୁଁ ଚଲାଉଛି। ଆଉ ପୁରା ଲକ୍ଜରିୟସ୍ ଆପଣଙ୍କୁ ଏଇଟା ଦେଖନ୍ତୁ, ସବୁ ମେଟାଲ ବଡ଼ି ମିଳିବ, ଷ୍ଟିଲ୍ ବଡ଼ି। ଏଇଟା ରହିଲା ମେଟାଲ ଆପଣଙ୍କୁ, ଏଇଟା ବି ରହିଲା ମେଟାଲ। ଖାଲି ହେଡ଼ଲାଇଟ୍ ପାଖରେ ଏଇଟା ଆପଣଙ୍କୁ ମିଳିବ ଫାଇବରର, ଏଇଟା ବି ଆପଣଙ୍କୁ ଫାଇବରର ମିଳିବ। ଏଇଟା ଦେଖୁଛନ୍ତି, ପୁରା ଏଲୋଏ କୋଟିଂ ଅଛି ଆପଣଙ୍କୁ ଫ୍ରଣ୍ଟ ଇଏ। କାଫି ସାରା ଅଲଗା ବି ଅଛି ଗାଡ଼ି। ଦେଖନ୍ତୁ, ବ୍ଲାକ୍ କଲର୍ରେ ଆସୁଛି ଆପଣଙ୍କୁ। ବ୍ଲାକ୍ରେ ବି ଲୁକ୍ ବହୁତ ବଢ଼ିଆ ଅଛି। ଆଉ କାଫି ସାରା ମତଲବ ଗାଡ଼ି ଭିତରୁ ଏଇ ଗାଡ଼ିଟା, ଏଇ ଯେଉଁ କଲର୍ ଦେଖୁଛନ୍ତି, ଇଣ୍ଡିଗୋ କଲର୍, ଇଣ୍ଡିଗୋ ବ୍ଲୁ, ଏଇ କଲର୍ଟା ବେଶୀ ସେଲ୍ ହେଉଛି। କାଫି ଡିଜାଇନରେ ବହୁତ ବଢ଼ିଆ କରିଛି ଗାଡ଼ି। ଦେଖନ୍ତୁ, ଏଇଟା ଆପଣଙ୍କୁ ମିରରରେ ଦେଖୁଥିବେ। ମିରର ଯେଉଁ ଅଛି ଆପଣଙ୍କୁ, ଏଇଟା ପୁରା ମେଟାଲ ମିରର ମିଳୁଛି। ତିନିଟା ଭାଗରେ ତାକୁ ଇଏ କରିଛି। ଯେମିତି ଏଇଟା ହେଉଛି ପୁରା ମେଟାଲ ରଖୁଛି। ଏଇଟା ବି ମେଟାଲ ଅଛି, ଏଇଟା ବି ମେଟାଲ ଅଛି ଆପଣଙ୍କର। ତ ଗାଡ଼ିର ମିରରରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ମିରର ବି ଆପଣଙ୍କୁ ମତଲବ ତାକୁ ରୋଟେଟ୍ ବି କରିପାରିବେ ମିରର। ଯଦି ଘରେ ପଶିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ହଁ, ଏଇଟାକୁ ରୋଟେଟ୍ କରିକି ବି ଆପଣ ଇଏ କରିପାରିବେ। ଦେନ୍ ଏଇସବୁ ରହିଲା ଆପଣଙ୍କର ଗାଡ଼ିର ଇଏ ଆଉ ଫିଚର୍ସ ବଗେରା। ମୁଁ ଆପଣଙ୍କୁ କିଛି କିଛି ଫିଚର୍ସ ବତେଇଲି। ଆଉ ବାକି ଯେଉଁ ଫିଚର୍ସ ଅଛି, ସେଇ ଫିଚର୍ସ ସବୁ ଆପଣ ଦେଖିବେ ଏଥିରେ। ଆଉ ଗୋଟେ ଗାଡ଼ି ମୁଁ ଅନ୍ କରୁଛି। ଏଇଟା ସିଙ୍ଗଲ୍ ଟଚ୍ରେ ମୁଁ ଏଇଟା ଅନ୍ କଲି। ତାକୁ ତାକୁ ଜଷ୍ଟ ପ୍ରେସ୍ କରିକି ଏଇଠି ଦେଖୁଛନ୍ତି, ଏଇଠି ସ୍ପିଡ଼ ଦେଖାଉଛି। ଏଥିରେ ଗାଡ଼ି ଚଲେଇଲେ ଆପଣଙ୍କ ସ୍ପିଡ଼ ଲିମିଟ୍ ଦେଖେଇବ। ତାପରେ ଏଇଟା ହେଉଛି ରେଞ୍ଜ, ମାନେ ଏଇଟା ଚାର୍ଜ ହିସାବରେ ରେଞ୍ଜ। ଏଇଟା ଓଡ଼ୋମିଟର ଆପଣଙ୍କର ଅଛି। ମୋଡ଼ ଚେଞ୍ଜ କଲେ ଆପଣଙ୍କୁ ଏଇଟା ଚେଞ୍ଜ ହେବ। ଏଇଟା ଟ୍ରିପ୍ ଦେଖାଉଛି, 2.7 ମାନେ ଟ୍ରିପ୍ ଅଛି ତାର। ଏଇଟା ଚାର୍ଜ ଅଛି 72 ଆଉ ରେଞ୍ଜ ହେଉଛି 62। ତ ଏଇସବୁ ଦେଖୁଛନ୍ତି ଆପଣ ଗାଡ଼ିର ଫିଚର୍ସ ଆଣ୍ଡ ଇଏ। ଠିକ୍ ଅଛି, thank you so much. ଆପଣ ଭିଜିଟ୍ କରିବେ ଆଉ ଚେତକ ସୋରୁମ୍, ଯେଉଁଟାକି ରାଉରକେଲାରେ ଅଛି। ଧନ୍ୟବାଦ।